1 ଡଲାର ଇକ୍ୱାଲ୍ ଟୁ 1 ଟଙ୍କା। ଆଜ୍ଞା ହଁ, ଏଇ ପ୍ରାଇସ୍ ଥିଲା ଦେଶ ସ୍ୱାଧୀନ ମାନେ 1947 ମସିହାରେ। କିନ୍ତୁ ବର୍ତ୍ତମାନ 1 ଡଲାର ଇକ୍ୱାଲ୍ ଟୁ 91 ରୁପିଜ୍। ଡଲାର ହେଉଛି ଆମେରିକାର କରେନ୍ସି। ଗୋଟେ ସମୟରେ ଭାରତ କରେନ୍ସିର ଭ୍ୟାଲ୍ୟୁ ଯେତିକି ଥିଲା, ଆମେରିକାନ ଡଲାରର ଭ୍ୟାଲ୍ୟୁ ସେତିକି ଥିଲା। ଏହାର ପ୍ରଥମ କାରଣ ହେଉଛି ୟୁଏସ୍ଏର ଇଣ୍ଟରେଷ୍ଟ ରେଟ୍ ବହୁତ ଅଧିକା। ସେକେଣ୍ଡ ରିଜନ୍ ହେଉଛି ଆମ ଇଣ୍ଡିଆରୁ ଫରେନ୍ ଇନଭେଷ୍ଟର ଧୀରେ ଧୀରେ କମିବାକୁ ଲାଗିଲେଣି। ଆଉ ଇଣ୍ଡିଆରେ ଯେଉଁ ରେଟ୍ରେ ଇନଫ୍ଲେସନ୍ ବଢ଼ି ବଢ଼ି ଯାଉଛି, ଦରଦାମ ଯେତେ ସ୍ପିଡ଼ରେ ବଢ଼ି ବଢ଼ି ଯାଉଛି, ଆଉ କେଉଁ କଣ୍ଟ୍ରିରେ ବି ଏତେ ସ୍ପିଡ଼ରେ ଦରଦାମ ବଢ଼ୁନି। ଇନ୍ କମ୍ପାରେଟିଭଲି ଆମେରିକା ଯଦି ଦେଖିବା, ତାଙ୍କର ଦେଶରେ ଏତେ ହାଇ ରେଟ୍ରେ ଦରଦାମ ସବୁ ବଢ଼ୁନି। ଠିକ୍ ଅଛି। ଆଉ ଆମେ ତେଲ ବାହାରୁ କିଣୁଛେ, ଇଲେକ୍ଟ୍ରୋନିକ୍ ଜିନିଷ ଯେମିତିକି ମୋବାଇଲ, ଲାପଟପ୍, ଯାହାର ଅଧିକା ଡିମାଣ୍ଡ ଅଛି, ତାକୁ ଆମେ ସବୁ ବାହାରୁ କିଣୁଛେ। ଆମ ଇଣ୍ଡିଆର ସଫ୍ଟୱେୟାର ଆମେ ୟୁଜ୍ କରୁନେ। ଯେତେକ ବି ସଫ୍ଟୱେୟାର, ୱେବସାଇଟ୍ ସବୁ ଆମେ ୟୁଜ୍ କରୁଛେ ୟୁଏସ୍ଏର। ଠିକ୍ ଅଛି। କାହିଁକିନା ସେମାନେ ସେତେ ଡେଭଲପଲି, ସେତେ ବଢ଼ିଆ ଭାବରେ ସବୁ ଆପ୍ଲିକେସନ୍, ସଫ୍ଟୱେୟାର ବନେଇଛନ୍ତି। ତ ଅବଭିୟସଲି ଯେହେତୁ ତାଙ୍କର ସବୁ ବହୁତ ସାରା ଜିନିଷ ଆମେ ୟୁଜ୍ କରୁଛେ, ତାଙ୍କର ଟ୍ୟାକ୍ସ ରେଟ୍ ବହୁତ ଅଧିକା। ତ ସେଇ ହିସାବରେ ଡଲାରର ଭ୍ୟାଲ୍ୟୁଟା ରୁପିଜ୍ ଟୁ ବହୁତ ଅଧିକା ହେଇଗଲାଣି। ଠିକ୍ ଅଛି। ତ ଆପଣମାନେ ଭାବୁଥିବେ, ହଁ, ଡଲାର ତ ବଢ଼ିଛି, ତ ଆମର କ'ଣ ଇମ୍ପାକ୍ଟ ପଡ଼ିବ? ରୁପିର ଭ୍ୟାଲ୍ୟୁଟା କମିବାଟା କେଉଁ ନମ୍ବର ଗେମ୍ ନୁହଁ। ଠିକ୍ ଅଛି। ଏଇଟା ଡାଇରେକ୍ଟ ଇମ୍ପାକ୍ଟ ପକାଇବ ତମର ସାଲାରୀ ଉପରେ। ତମେ ଭାବୁଥିବ କି ହଁ, ସାଲାରୀ ତ ବଢ଼ି ବଢ଼ି ଯାଉଛି, କିନ୍ତୁ ସେଇ ହିସାବରେ ଆପଣ ଯଦି ନୋଟିସ୍ କରିବେ, ମୋବାଇଲ, ଲାପଟପ୍, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ରେଟ୍ ବହୁତ ହାଇ ହେଇଗଲାଣି। ଠିକ୍ ଅଛି। ଗୋଲ୍ଡର ରେଟ୍ ବି ବହୁତ ହାଇ ହେଇଯାଉଛି। ତେଲର ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଧୀରେ ଧୀରେ ଫରେନ୍ ଏଜୁକେସନ୍ ମଧ୍ୟ ବହୁତ କଷ୍ଟଲି ହେଇଯିବ। ତ ବେସିକାଲି ରୁପିଜ୍ର ଭ୍ୟାଲ୍ୟୁ ଏତେ ଡାଉନ୍ ହେବାଟା ଡାଇରେକ୍ଟଲି ତ ଆମ ଉପରେ କିଛି ଇମ୍ପାକ୍ଟ ପକାଉନି, ବଟ୍ ଇନଡାଇରେକ୍ଟଲି ବହୁତ ଡିପ୍ ଇମ୍ପାକ୍ଟ ପକାଉଛି। ତ ଆପଣଙ୍କର ଏ ବିଷୟରେ କ'ଣ ମତାମତ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।